सारा भारत वर्षर भाई और भौणी मान शुभेच्छा जन पुणी आरंभ करुँची मो एक से कोरोना भाइरस उपरे हमर साधारणतः घरे मिलुवा देशी जुगाड़ को नहीं एक वीडियोटे आपण माने को अनुरोध वीडियोटी संपूर्ण देखंतु एवं वीडियो रे एमिति किछि तथ्य अछि जो तथ्य आम साधारणतः घर अगणा उपलब्ध करी ए भाइरस रु निज केमती मुक्ति करि परिबा निज केमती दूरे रखि परिबा सेति अप्राण उद्यम करि कौन प्रकार भयभीत न होई आमे जदि ए भूताणु ठारू निजकु दूरे रखि परिबा निजकु सतर्क रखि परिबा तेबे निश्चित भावे आमे भूताणु कबलरू ए भाइरस कबलरू रक्षा पाई परिबा एथिरे संदेह नहीं। सारा भारत वर्ष रे अनेक दिन हम लॉकडाउन चालू रही यही लॉकडाउन फल साधारणतः भावे बहु गुड़े समस्या आम समस्त को सामना करने को पड़ुछि तथापि से समस्या को से समस्या भितर आम समस्ते निजको सतर्क रखिपारे ए भाइरस कबलरू आम समस्ते मुकुली पारिबा एवं ये जो चाइना भाइरस ये एक ठंडा जलवायु अनुभूत होता देशर भाइरस अटे ये कि ठंडा विशेष भाव जो देश अति ठंडा देश से मानक सहजरे आक्रमण एवं द्रुत गति निजर वंश विस्तार करिपारिछि किंतु भारत वर्ष एक उष्म प्रधान देश कहले अत्युक्ति हेब नहीं। एटी कोरोना भाइरस निश्चित रूपे काय विस्तार करवा बड़ा कठिन कार्य कहले अत्युक्ति हेब नहीं। तथापि आम समस्त को किछि ना किछि सतर्कता अवलंबन कले आमे निश्चित भावे एथिरु वर्ती पारिबा एथिरु सुरक्षा पाई परिबा एवं ए कोरोना भाइरस विरुद्ध रे जो युद्ध सारा भारत रे चली सारा विश्व रे चली एथिरु आमे निजको मुक्त रखि परिबा। विशेष भाव में आम घर चारिपटे आम साधारणतः भाव में तुलसी चौराटे करिथाउ एवं यही तुलसी गछ गोटे आमोघ औषध कहले अत्युक्ति हेब नहीं। से बोधे आम समस्ते यार औषधीय गुण जो आम ताकू घर घरे रखी पूजा मध्य करिथाउ। आमे साधारणतः ठंडा काश सर्दी यही भाइरस को टाणी आनी थाए तेज आमको निजको एथिरो मुकुलिया हेले आम तुलसी पत्र किछि एवं ता सहित गोलमरीच एवं टिके महू मिश्रित करी यदि पान करिबा ताले निश्चित भाव में आमे एथिरु ए संक्रमण रु निजको रक्षा करि परिबा। ता सहित आमर रसुण होची सर्वसधि जे कि एंटीबायोटिक हिसाब रे काम करथाए। खाली पेटरे यह जदि आमे सेवन करिबा ताले आमे ठंडा काश सर्दी ये समस्या निजको मुक्त रखिपर। विशेष कथा ये जो कोरोना भाइरस ये लोकंक द्वारा लोकंक ठारू
ଅନ୍ୟ ଗୋଟେ ସୁସ୍ଥ ଲୋକ ଶରୀରକୁ ଦ୍ରୁତ ଗତିରେ ବୃଦ୍ଧି ବା ନିଜର କାୟା ବିସ୍ତାର କରିଥାଏ। ତ ସମସ୍ତେ ସାମାଜିକ ବା ସୋସିଆଲ ଦୂରୀକରଣ ଜରିଆରେ ଆମେ ଏହାକୁ ସମୂଳ ଭାବେ ଲୋପ କରିଦେଇପାରିବା। ଏବଂ ଏ ଭାଇରସ୍ ଆକ୍ରମଣ କରିବାର 14-15 ଦିନ ପରେ ସେ ତା'ର ଲକ୍ଷଣ ଆମ ଶରୀରରେ ପ୍ରକାଶ ପାଇଥାଏ। ଏଇ ଯେଉଁ ଭାଇରସ୍ ଆମ ଦେହରେ ଅଛି କି ନାହିଁ ଗୋଟେ ଛୋଟ ଟେଷ୍ଟ ମାଧ୍ୟମରେ ଏହା ଜଣାପଡ଼ିବ। କିନ୍ତୁ ଆମେ ଯଦି ପ୍ରତିଦିନ ଉଷୁମ ପାଣି କିଛି ଲୁଣ ମିଶାଇ ତାକୁ କୁଳି କରୁଛେ ଏବଂ ତାକୁ ଅଳଗଣ୍ଡ ବା କଣ୍ଠାଗ୍ରତ ସ୍ୱରୂପ କୁଳି କରୁଛେ, ତାହେଲେ ଯଦି ଭାଇରସ୍ ଥିବ ତାହେଲେ ସେ ପ୍ରଥମେ ଆମ ଶରୀରର ଫୁସଫୁସକୁ ଯିବା ପୂର୍ବରୁ ଶ୍ୱାସନଳୀ ଭିତରେ ସେ ଆମର ଗଳାରେ ନିଜର ବଂଶ ବିସ୍ତାର କରିଥାଏ ଏବଂ ସେଥିରେ ସେ ରହି ନିଜର କାୟା ବିସ୍ତାର କରେ। ତେଣୁ ଆମେ ଯଦି ଉଷୁମ ପାଣି ଲୁଣ ସହିତ ଗୋଳେଇ କୁଳି କୁଳି କରିବା ତାହେଲେ ନିଶ୍ଚିତ ଭାବରେ ଯଦି ଏ ଭାଇରସ୍ ଥିବ ତାହେଲେ ଭାଇରସ୍ ଆମର ଲୋପ ପାଇବ ଏବଂ ତା'ର ସଂକ୍ରମଣରୁ ଆମେ ସାଧାରଣ ଭାବେ ମୁକ୍ତି ପାଇପାରିବା। ତାଛଡ଼ା ଆମର ଭାରତ ସରକାରଙ୍କ ଲକଡାଉନ୍ ଫଳରେ ଆମେ ଦୋକାନ ଯାଉ, ବଜାର ଯାଉ, ଯେକୌଣସି ଜାଗାକୁ ଯିବା ନା କାହିଁକି ବାହାରକୁ ଗଲା ମାନେ ରୁମାଲଟିଏ ହେଉ କାହିଁକି, ମାସ୍କ ଖଣ୍ଡେ ହେଉନା କାହିଁକି ତାକୁ ମୁହଁରେ ଭିଡ଼ିକି ଯାତାୟାତ କରିବା, ଯେଉଁଥିରେ ସମସ୍ତେ ନିଜର ଛିଙ୍କ, କାଶ ଏବଂ କୌଣସି ପ୍ରକାର ମୁଖର କାର୍ଯ୍ୟକାରିତା ଆମର ସେ ମାସ୍କ ଭିତରେ ରହିବ ଏବଂ ଅନ୍ୟ କାହାରକୁ ସେ ବ୍ୟାପିବ ନାହିଁ ଏବଂ ଆମେ ସମସ୍ତେ ଏହି ଭୂତାଣୁ କବଳରୁ ନିଜକୁ ରକ୍ଷା କରିପାରିବା। ଅତି ବିଶେଷ ଜରୁରୀ କାର୍ଯ୍ୟ ନଥିଲେ ଆମେ ଘରୁ ବାହାରକୁ ବାହାରିବା ନାହିଁ ଏବଂ କାହାକୁ ଘର ଭିତରକୁ ବାହାର ଲୋକଙ୍କୁ ପୁରେଇବା ନାହିଁ। ବାହାର ଲୋକ ଯେଉଁମାନଙ୍କ ବିଦେଶରେ ଆଜି ବି ଅଛନ୍ତି ସେମାନଙ୍କୁ ଅନୁରୋଧ ସେମାନେ ଠିକ୍ ରୂପେ ନିଜକୁ ସରକାରଙ୍କ ମାଧ୍ୟମରେ ଯାଞ୍ଚ କରାନ୍ତୁ ଏବଂ ଯଦି ପଜିଟିଭ୍ ଅଛି ତାହେଲେ ନିଶ୍ଚିତ ଭାବରେ ଆପଣ ନିଜକୁ ଡାକ୍ତରଖାନାରେ ଚିକିତ୍ସିତ କରାଇବାକୁ ଚେଷ୍ଟା କରନ୍ତୁ ଏବଂ ସରକାରଙ୍କର ଦ୍ୱାରା ଉପଲବ୍ଧି ହୋଇଥିବା ଚିକିତ୍ସା ନିଜେ କରାନ୍ତୁ। ତାଦ୍ୱାରା ଯିଏ ଜଣେ ପ୍ରକୃତରେ ପଜିଟିଭ୍ ରୋଗୀ ଚିହ୍ନିତ ହୋଇଥିବ ସେ ତାଙ୍କ ଦ୍ୱାରା ଅନ୍ୟ କାହାକୁ ଆଉ ସେ ବ୍ୟାପିବ ନାହିଁ। କିନ୍ତୁ ଆମେମାନେ ଯେଉଁମାନେ ବାହାରେ ଅଛନ୍ତି କିମ୍ବା ବାହାରୁ ପଳାଇ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସେମାନେ ସରକାରଙ୍କର ଏଇ ଯେଉଁ ତଥ୍ୟ ଏଇ ଯେଉଁ ସଂକ୍ରମଣର ବିଶେଷ ଭାବେ ଆକ୍ରମଣ କରୁଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ ସେମାନେ ସରକାରଙ୍କ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ନିଜକୁ ପରୀକ୍ଷା ନିରୀକ୍ଷା କରାଇ ନିଅନ୍ତୁ ଏବଂ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ବିଭିନ୍ନ ପ୍ରକାର ଯୋଜନାରେ ନିଜକୁ ସାମିଲ କରନ୍ତୁ ଯେଉଁଥିରେ ଏ ସଂକ୍ରମଣ ଆପଣଙ୍କ ଠାରୁ ଅନ୍ୟ କାହାରକୁ ବ୍ୟାପିବ ନାହିଁ। ଏବଂ ଆମେ ଯଦି ବା ବାହାରକୁ ଯାଉଛେ ତାହେଲେ ନିଜ ଠାରୁ ଅନ୍ୟ ବ୍ୟକ୍ତିମାନଙ୍କ ପାଖରୁ ଅତି କମ୍ରେ 1 ମିଟର ଦୂରତାରେ ରହି କଥାବାର୍ତ୍ତା କରନ୍ତୁ ଏବଂ ଯାହା ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାର କଥା ତାକୁ ଦୋକାନରୁ କିଣି ଘରକୁ ଶୀଘ୍ର ପଳାଇ ଆସନ୍ତୁ। ଏ ହେଲା ଆମର କେତୋଟି ଦେଶୀ ଚିକିତ୍ସା। ଯଦି ଆମେ ଏହାକୁ ଠିକ୍ ରୂପେ ପାଳନ କରିବା ତାହେଲେ ନିଶ୍ଚିତ ଭାବେ ଆମେ ବିରାଟ ପ୍ରଳୟକାରୀ କରୋନା ଭାଇରସ୍ କବଳରୁ ନିଜକୁ ରକ୍ଷା କରିପାରିବା ଏବଂ ସଚେତନ ହିଁ ଜାଗ୍ରତ ହିଁ ଆମକୁ ଏ ଭାଇରସ୍ ଠାରୁ ମୁକ୍ତି ଦେଇପାରିବ। ଏଥିରେ ଦ୍ୱିମତ ହେବାର ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି ସେମାନଙ୍କୁ ଅନୁରୋଧ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଗୋଟେ ଆପଣଙ୍କର ଲାଇକ୍ ଆମକୁ ପ୍ରେରଣା ଦେବ, ନୂତନ ଭାବରେ ଭିଡ଼ିଓ ତିଆରି କରିବା ପାଇଁ ଆମକୁ ଶକ୍ତି ଦେବ ଏବଂ ପ୍ରୋତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଆପଣମାନଙ୍କର ସହଯୋଗ ନିହାତି କାମ୍ୟ, ନିହାତି ଆବଶ୍ୟକ ଏବଂ ସମସ୍ତେ ଯେଉଁମାନେ ନୂଆ ଚ୍ୟାନେଲକୁ ଦେଖୁଛନ୍ତି
ତାକୁ ନିଜର ମୂଲ୍ୟବାନ ଲାଇକ୍ ଏବଂ ସବସ୍କ୍ରାଇବ୍ଟିକୁ ନିଶ୍ଚିତ ଭାବରେ କରିବେ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଜୟ ହିନ୍ଦ, ଜୟ ଭାରତ।